ଓହୋ ଜ୍ୟୋତି, କଣ ହେଇଥିଲା ସଫା ସଫା କହିବୁ କି? ହଉ ମତେ କହ, ଜୀବନ ଠିକ ଅଛି ନା ନାହିଁ? ଜୀବନ ଜମା ବି ଭଲ ନାହିଁ ଡାଡି, ତାକୁ ସେ ଲୋକମାନେ ବହୁତ ପିଟିଛନ୍ତି, ସେ ବହୁତ ଇଞ୍ଜୋର୍ଡ ବି ହେଇଛି। ଯା ହଉ, ରୁଦ୍ର ମୋ ସାଙ୍ଗରେ ଥିଲେ, ଆମେ ଦି ଜଣ ତାକୁ ଘରେ ଛାଡ଼ି ଦେଇ ଆସୁଛୁ। ଯାହା ହେଲା କିଛି ଠିକ ହେଲାନି, ବିଚାର ପିଲାଟା। ଶୁଣି ଖରାପ ଲାଗୁଛି ଯେ ସେ ମଦ ବି ପିଆ ପିଇ କରୁଛି। ଏନିୱେଜ୍, ଘରେ ତାକୁ ଛାଡ଼ି ଦେଇଛ, ବହୁତ ଭଲ କରିଛ। ହରିଓମ୍। ଶିବ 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 ଶିବ, ଏ ମଦକୁ ଜୁହାର, ମଦ ପିଉଥିବା ଲୋକମାନଙ୍କୁ ବି ଜୁହାର ରେ ବାପା। କି ଯୁଗ ହେଲା, ହଉ ସବୁ ସେ ଶିବଙ୍କ ଇଚ୍ଛା। ଯଦି ଏ ଟେନସନ୍ ସରିଯାଏ ତାହେଲେ ମୁଁ ଗୋଟେ ଜରୁରୀ କଥା କହିବା ପାଇଁ ଯାଉଛି। ଆସନ୍ତା କାଲି ହେଉଛି ମକର ସଂକ୍ରାନ୍ତି, ଭାରି ପବିତ୍ର ଦିନ। ପୂଜା ପାଇଁ ଇକି ଯେଉଁ ପିଲା କଥା କହୁଥିଲା, ସେମାନେ କାଲି ଆମ ପୂଜାକୁ ଦେଖିବା ପାଇଁ ଆସୁଛନ୍ତି। ଓମ୍, ତତେ ନ ଜଣେଇ ସେମାନଙ୍କୁ ମୁଁ କାଲି ଡାକିଦେଇଛି। ଆରେ ତୋ ଝିଅ କିଏ, ମୋ ଝିଅ କିଏ, କାଲି ଯଦି ସେମାନେ ଆମ ପୂଜାକୁ ଦେଖିକି ପସନ୍ଦ କରିଦିଅନ୍ତି ତାହେଲେ କାଲି ବାହାଘର ଫାଇନାଲ କରିଦେବା। ୟେସ୍ ସିଷ୍ଟର, ଆଇ ଥିଙ୍କ ଇଏ ତ ବହୁତ ଭଲ ହବ। ୟେସ୍, କିନ୍ତୁ ଡ୍ୟାଡି, ପୂଜାଙ୍କ ବାହାଘର ପାଇଁ ଏତେ ବ୍ୟସ୍ତ ହବା କ'ଣ ଦରକାର? ଦରକାର ଅଛି ବିଗ୍ ବହୁ, କାହିଁକି ନା ଯେତେ ଶୀଘ୍ର ପୂଜାର ବାହାଘର ହେଇଯିବ, ତୋର ସେ ଭାଇ କ'ଣ ତା ନାଁ ଜୀବନ, ସେ ମୋ ପୂଜା ପଛରେ ପଡ଼ିବା ଛାଡ଼ିଦେବ। ଆଉ ମୋ ଓମ୍ର ଇଜ୍ଜତ ବଞ୍ଚିଯିବ। ଆରେ ବଡ଼ ବଡ଼ ଲୋକ ପରା କହିଛନ୍ତି, ଆଲୋ ସଖୀ ଆପଣା ମହତ ଆପେ ରଖ। ଶୁଣ ସମସ୍ତେ, କାଲି ପାଇଁ ଆରେଞ୍ଜମେଣ୍ଟ ଆରମ୍ଭ କରିଦିଅ। ସକାଳୁ ସକାଳୁ ଘରର ବୋହୁ ତୁଳସୀ ଚଉରା ମୂଳରେ ପାଣି ଦେବାର ଦେଖିଲେ ମୋ ମନ ପୁରିଯାଏ ବୋହୁ ମା। ବୃନ୍ଦାବତୀ ମା, ତମକୁ କୋଟି ପରମାଏ ଦିଅନ୍ତୁ, ତମେ ଭଲରେ ରହି ଘରର ଶୁଭ ମନାସି ସବୁଦିନେ ସକାଳୁ ଉଠି ତୁଳସୀ ଚଉରା ମୂଳରେ ପାଣି ଢାଳ,
संज हेले संजवती दियो नळिनी मा तमे जानिछ कि नाही तम बहुमा परिका आउ गोटे झियो भी अछि जे वृंदावती मांकू बहुत माने बहुत विश्वास करे ता पई खाली वृंदावती मां घर अगणा रे गछटिए नुह ता पई वृंदावती मां होचंती ता मां किए मो बहुमा तुलसी आमा तुलसी मां वृंदावती का झियो तुलसी खूब शीघ्र जी सार्थक परिवार सहित जोड़ी हेबा पई जाउची ता पई मु आपण मानक पाखरे स्नेह श्रद्धा आशीर्वाद लोडुची तुलसी को भी एमिति भल पाइबा दियंतु आम समस्त घर अगणा रे तुलसी ही रहिबो देखिबा को जमा भी भूलिबेनी आसंता सोमवार ठारु राति 9 रे मो गणार तुलसी तु मन देखि मकर चाउल तैयारी कर ए मकर चाउल होची मकर संक्रांति रो स्पेशल भोग स्पेशल नो पीसी मा स्पेशल है चुप कर भारी हस मारछ तते ना कोनो मकर चाउल कथा मु ठीक कहिछि त हाँ पर आपण जमा चिंता करंतुनी पीसमा मु मन देई मकर चावल तैयारी करबी मोरे मकर चावल ग्रहण कर प्रभु आ तुम आशीर्वाद ओ परिवार उपरे रख परिवार लोकंक मनरे थिबा राग हिंसा ए सब दूर हो समस्ते मिली मिसी शांति रे रहंतु हे प्रभु श्रीरा जीवन को तुम्हें भल बाट देखा सी तो बाटर अबट को जाऊ भल बुद्धि दि प्रभु ताकु ठीक बाट को फेरे आने मत साहय कर प्रभु जीवन मो खराब बाट को जा बुझी पार नहीं
कौन करी ए मजनू आ प्रेमिक प्रबर ताहले चली आस डैडी आपण आसंतु आळती करंतु तापरे अन्य माने भी आळती करिवे पूजा निय आळती कर ତମେ ତ ଜାଣିଛ ମୁଁ ମୋ ଭଲ ପାଇବାର ଆଉତି ଖାଲି ମୋ ଡାଟ ଆଉ ମୋ ପରିବାର ପାଇଁ ଦେଇଛି ମନ ଉପରେ ପଥର ରଖି ମୁଁ ଜୀବନ ସାଙ୍ଗରେ ସମ୍ପର୍କ କାଟିଦେଇଛି ମୋତେ ସାହସ ଦିଅ ପ୍ରଭୁ ଶକ୍ତି ଦିଅ ମୁଁ ଯେମିତି ମୋ ନିଜକୁ ସମ୍ଭାଳି ପାରିବି ଏ ସିଦ୍ଧି କିଛି ବୁଝୁନି ମୋ ମନ କଥା ଜମା ବି ଜାଣିପାରୁନି ପ୍ଲିଜ୍ ତାକୁ ଟିକେ ବୁଝାଅ ପ୍ଲିଜ୍ ଦେଖୁଛ ଜାଣି ଶୁଣିକି ଖେଳୁଛି ଭଲ ପାଏ କିନ୍ତୁ କହିବନି ପ୍ରଭୁ ତାକୁ ଟିକେ ବୁଝାଅ ବୁଝାଅ ତାକୁ କିଛି କର ପ୍ରଭୁ ଯେମିତି ସେ ପୁରାପୁରି ମୋର ହେଇଯିବ ପ୍ଲିଜ୍ ପ୍ରଭୁ କିଛି ନା କିଛି ଗୋଟେ କର ଶିବ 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 ଆରେ ଜୀବନ ମୁଁ କ'ଣ ଶୁଣିଥିଲି କାଲି ରାତିରେ ତୁ ମଦ ପିଇଥିଲୁ ଆଉ କିଛି ଲୋକଙ୍କ ସାଙ୍ଗରେ ତୋର ଗଣ୍ଡଗୋଳ ହେଲା ହଁ ହେଇଥିଲା ଆରେ ଆରେ କେତେ ନିର୍ଦ୍ଦୟ ହେଇକି ସେମାନେ ପିଟିଛନ୍ତି କିଏ ସେମାନେ ଜାଣିନି ଏନିୱେଜ୍ ମୁଁ ମାଡ଼ ଖାଇବା କଥା ଆପଣ ଛାଡ଼ନ୍ତୁ ଏବେ ପୁଣି କ'ଣ ପାଇଁ ଡାକିଛନ୍ତି ସେଇ କଥା କୁହନ୍ତୁ ଆପଣଙ୍କ କଥା ତ ନ କହିବା ଭଲ ଆପଣ ମୋତେ ଜବାବ ଦେଇଥିଲେ କି ଆପଣ ଆପଣଙ୍କ ଭାଇଙ୍କୁ ମୋ ଆଉ ପୂଜାଙ୍କ ବିଷୟରେ ସବୁ ସତ କଥା କହିବେ କିନ୍ତୁ କିନ୍ତୁ ଠିକ୍ ଟାଇମ୍ରେ ଆପଣ ପଛକୁ ବୁଲିଗଲେ ଆରେ ନିଜେ କଥା ଦେଇ କଥା ବି ରଖିଲେନି ହରି ଓମ୍ ଶିବ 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 କଥା କେମିତି ରଖିଥାନ୍ତି କହ ମୋ କଥା ଶୁଣୁଛି କିଏ ଆରେ କହିବି ବୋଲି ଭାବିକି ବି କହିପାରିଲିନି ଠିକ୍ ସମୟରେ ପୂଜା ତା କଥାରୁ ବଦଳିଗଲା ଏକଦମ ତା କଥାରୁ ପୁରା ଓଲଟିଗଲା ହଁ ତୁ ମୋ ଛୁଆଟା ମୁଁ ରାଣ ଖାଇକି କହୁଛି ରେ ଆଉ କାହା ପାଇଁ ଏସବୁ ହେଇଛି ତୁ ଜାଣିଛୁ ସେ ଜ୍ୟୋତି ପାଇଁ ସବୁ ସେ ଶିବ ହିଁ ଜାଣିଥିବେ ଜ୍ୟୋତି ପୂଜାକୁ କିଏ ପାଠ ପଢ଼େଇଲା କେଜାଣି ପୂଜା ତ ଖାଲି ତା ଘର ପରିବାର ଆଉ ଡାଡିର ସମ୍ମାନ କଥା କହୁଛି ସେ ତ କହୁଛି ଘର ପରିବାର ଆଗରେ ଏ ପ୍ରେମ ପ୍ରେମ କିଛି ବି ନୁହଁ ସବୁ ବେକାର ଆଉ ବାଜେ କଥା ଏମିତିକି ସେ ତା ବାହାଘର ପାଇଁ ହଁ କରିସାରିଛି
ଆଉ ୟା ଭିତରେ ତା ବାହାଘର ବି ହେଇଯିବ। ବାହାଘର ନା ସେମିତି ହେଇପାରିବନି। ଆରେ ପୂଜା ତ ଏବେ ପାଠ ପଢୁଛନ୍ତି। ମୁଁ ଠିକ୍ ସେଇ କଥା କହିଲି, ଏତେ ଶୀଘ୍ର ବାହାଘର? ପୂଜା ଆଗକୁ ମାଡ଼ି ଆସି ପୁରା ଦମ୍ଭରେ କହିଲା, ହଁ ମୁଁ ବାହା ହେବି, ଆଉ ମୋ ବାହାଘର ହବ ମାନେ ହବ, ମୁଁ ବାହା ହେବି, ମୋ ଇଚ୍ଛା, ମୋତେ କେହି ବି ମନା କରିପାରିବେନି। ଆରେ ସିଏ ତ ଖାଲି ତୋ ଭଉଣୀ କଥା ଶୁଣିଲା, ମୁଁ କରିବି କ'ଣ? ସେ ମୋ ଭଉଣୀ ନୁହେଁ। କିଏ? ସେଇ ଚୁତି। ନାଇଁ ନାଇଁ, ତୁ ମନା କରିଦେଲେ କ'ଣ ରକ୍ତ ପାଣି ହେଇଯିବ? ଯାହା ହେଲେ ବି ଜ୍ୟୋତି ସାଙ୍ଗରେ ତୋର ରକ୍ତର ସମ୍ପର୍କ। ଆରେ ସେ ତୋ ଭଉଣୀ। ନା ସେ ମୋ ଭଉଣୀ ନୁହେଁ, କେହି ନୁହେଁ ସେ ମୋର, ନା ତା ସାଙ୍ଗରେ ମୋର ରକ୍ତର ସମ୍ପର୍କ ଅଛି। ଆରେ ସେ ଅନାଥ, ବାବା ମା ତାକୁ ରାସ୍ତା କଡ଼ରୁ ଗୋଟେକି ଆଣିଥିଲେ। ତୁ ଇଏ କ'ଣ କହୁଛୁ? ହଁ ମୁଁ ସତ କହୁଛି, ଜ୍ୟୋତି ମୋ ଭଉଣୀ ନୁହେଁ। ଆରେ ଇଏ ତ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍। ଯା ହଉ ଜୀବନ, ତୁ ବହୁତ ଭଲ ଖବରଟେ ଦେଇଥିଲୁ। ହଉ ଶୁଣ, ମୁଁ ସିନା ତୋ ପାଇଁ କିଛି କରିପାରିଲିନି, ହେଲେ ତତେ ଏମିତି ଗୋଟେ ବାଟ ବତେଇଦେବି ଯେ ଯେମିତିକି ପୂଜାର ବାହାଘର ବନ୍ଦ ହେଇଯିବ। କି ବାଟ? ପୂଜାକୁ ପାଇବା ବାଟ। ଆଳତୀ କରିବା ଟାଇମରେ ଠାକୁରଙ୍କୁ କ'ଣ ସବୁ କହୁଥିଲା? ଏଇ ତୁ ଶୁଣିଲୁ କି? ମନେ ମନେ କହୁଛ ଭାବିକି, ଏତେ ଜୋରରେ କହିବ ମୁଁ ଶୁଣିବିନି କେମିତି। ତୁ ସତରେ ଶୁଣିପାରିଲୁ? ମୁଁ ମତେ ଆଳତୀ ସାରିବାକୁ ହବ, ତମେ ସେ କଥା ଛାଡ଼। ପ୍ଲିଜ ପ୍ଲିଜ ତୁ କହୁନୁ, ଶୁଣିଛୁ କି ନାହିଁ ତୁ କହୁନୁ। ମିଷ୍ଟର ଚାମ୍ପିୟନ ଆଳତୀ ନିଅ। ଡାଡି ମକର ଚାଉଳ ନିଅନ୍ତୁ। ଆରେ ବା, ଏ ତ ବହୁତ ବଢିଆ ହେଇଛି, ମକର ଚାଉଳଟା ଏକ୍ସଲେଣ୍ଟ କରିଛୁ ତୁ। ଡଡ୍ ଏମିତି ଖୁସି ହେଉଛନ୍ତି,
ଯେମିତି ଜ୍ୟୋତି ତାଙ୍କ ପାଇଁ ମକର ଚାଉଳ ଜ୍ୟୋତି ଅମୃତ ତିଆରି କରିଛି। ଡିସ୍କଷ୍ଟିଂ। ଜ୍ୟୋତି ଆଜି ପୂଜାକୁ ଦେଖିବା ପାଇଁ ପୁଅ ଘର ଲୋକ ଆସିବେ, ସବୁକିଛି ବ୍ୟବସ୍ଥା ହେଇଯାଇଛି ନା? ହଁ ଡାଡ୍, ସେମିତି କିଛି ବି ହବନି। ଆକ୍ଚୁଆଲି ସେମାନେ ତ ବହୁତ ହାଇ ସୋସାଇଟିର ଲୋକ, ଆଉ ଜ୍ୟୋତି ଅପା ହାଇ ସୋସାଇଟି କଲଚର ବିଷୟରେ ତ କିଛି ବି ଜାଣିନାହାନ୍ତି। ଡାଡି ଆପଣ ଚିନ୍ତା କରନ୍ତୁନି, କୌଣସି କଥାରେ କିଛି ବି ଅସୁବିଧା ହବନି। ଆପଣଙ୍କ ସମ୍ମାନ ମୋ ପାଇଁ ସବୁଠୁ ବଡ଼। ସବୁ କାମ ସରିଲା ପରେ ଆମେ ଛାତ ଉପରେ ଗୁଡ଼ି ଉଡ଼େଇବା, ସମସ୍ତେ ରେଡି ହେଇଯାଉ। ହଁ ଭାଇ, ତୋର ତ ପୁରୁଣା ରେକର୍ଡ ଅଛି, ତୁ ଯଦି ଏବେ ଗୁଡ଼ି ଉଡ଼େଇବୁ ସାହି ସାରା ଲୋକଙ୍କ ଗୁଡ଼ି ପୁରା କାଟିଦେବୁ। ହଁ ଶକ୍ତି, ତମେ ଏକଦମ ଠିକ କହିଲ, ଭାଇ ତ ଗୁଡ଼ି ଉଡ଼େଇବାରେ ଏକ୍ସପର୍ଟ, ସିଏ ତ କାଇଟ୍ ଫ୍ଲାଇଙ୍ଗର ଚାମ୍ପିୟନ। କଲର୍ ସେତିକି ଟେକ ଛିଣ୍ଡିଯିବ। ଅସଲି ଚାମ୍ପିୟନ କିଏ ସେଇଟା ତ ମୈଦାନରେ ଜଣାପଡ଼ିବ ନା। ଆଚ୍ଛା ଚ୍ୟାଲେଞ୍ଜ, ତାହେଲେ ଠିକ୍ ଅଛି, ଆଜି ତାହେଲେ ଦେଖିଦେବା। ହେଲା ହେଲା, ସବୁ କାମ ଶେଷ କର ଆଉ ରେଡି ହେଇଯାଅ, ଆମେ ଗୁଡ଼ି ଉଡ଼େଇବା, କ'ଣ କହୁଛ?